ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଭଗବାନ ବିଷ୍ଣୁଙ୍କ ବହୁତ ସୁନ୍ଦର କାହାଣୀ ଶୁଣାଇବାକୁ ଯାଉଛି। ମନ ଦେଇ ଶୁଣନ୍ତୁ। ଏକଦା ଗୋଟିଏ ଗାଁରେ ଶ୍ୟାମ ଓ ରୀମା ନାମରେ ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ ରହୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ଭଗବାନ ବିଷ୍ଣୁଙ୍କ କୃପାରୁ ତାଙ୍କ ଘରେ ଧନରତ୍ନର କୌଣସି ଅଭାବ ହେଉନଥିଲା। ରୀନା ଭଗବାନ ବିଷ୍ଣୁଙ୍କ ଅତୁଟ ଭକ୍ତ ଥିଲା। ପ୍ରତିଦିନ ସେବା କରୁଥିଲେ ଏବଂ ଭୋଗ ଲଗାଉଥିଲେ, ଶେଷରେ ଭୋଜନ ସେବନ କରୁଥିଲେ। କିନ୍ତୁ ସ୍ତ୍ରୀ ଜଣଙ୍କର ପ୍ରତିଦିନ ପୂଜା କରିବାର ଦେଖି ତାଙ୍କୁ ଭଲ ଲାଗୁନଥିଲା। ପିଲା ହେଉନଥିବାରୁ ସେ ବହୁତ ଦୁଃଖ ମନରେ ରହୁଥିଲେ। ଦିନକର କଥା, ସ୍ୱାମୀ ରାଗିକି ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲେ ଏବଂ ରୀନା ବହୁତ କାକୁତି ମିନତି ହୋଇକି କହୁଥିଲେ, "ମୋତେ ଘରୁ ବାହାର କରନି।" ତାଙ୍କ କଥା ନ ଶୁଣି ଶ୍ୟାମ ଘରୁ ତାଙ୍କୁ ବାହାର କରିଦେଇଥିଲେ। ସେତେବେଳେ ସେ ବିଚାରୁଣୀ କୁଆଡ଼େ ଯିବ ଭାବି ଭାବି ସେ ଜଙ୍ଗଲ ଆଡ଼େ ଚାଲିବାକୁ ଲାଗିଥିଲା। ସେ ଜଙ୍ଗଲର ଗୋଟିଏ ଜାଗାରେ ଦେଖିଲା, ଚାରି ଜଣ ଲୋକ ମାଟି ଖୋଳୁଛନ୍ତି ଏବଂ ସେଠାକୁ ଯାଇ କହିଥିଲା, "ମୋତେ ଘରୁ ବାହାର କରିଦେଇଛନ୍ତି, ରହିବାକୁ ଜାଗା ମିଳିବ ଏବଂ କିଛି କାମ ଦେଲେ ମଧ୍ୟ ମୁଁ କରିବି। ପ୍ଲିଜ, ମୋତେ କିଛି କାମ ଦିଅ।" ରୀନାର କଥା ଶୁଣି ଲୋକମାନଙ୍କ ମନରେ ଟିକେ ଦୟା ଆସିଲା ଏବଂ ତାପରେ ତାଙ୍କୁ କାମରେ ମଧ୍ୟ ରଖିଥିଲେ। ତାପରେ ରୀନା ଦିନ ରାତି ଭଗବାନଙ୍କୁ ପ୍ରାର୍ଥନା କରି ମାଟି ଖୋଳୁଥାଏ। କେବେ କେବେ ଭଗବାନ ମନୁଷ୍ୟର ପରୀକ୍ଷା ନିଅନ୍ତି ନା, ଏହି ସମୟରେ ରୀନାର ପରୀକ୍ଷା ଭଗବାନ ନେଉଥିଲେ। ମାଟି ଖୋଳିବାରୁ ତାଙ୍କ ହାତରେ ବଡ଼ ବଡ଼ ଫଟକା ହୋଇଯାଇଥିଲା। ଏତେ ଗରମରେ କାମ କରିବାରୁ ତାଙ୍କ ବଡ଼ ବଡ଼ ଚୁଟି ମଧ୍ୟ ଝଡ଼ିବାରେ ଲାଗିଥିଲା। ଏମିତି ତାଙ୍କ ଖରାପ ଅବସ୍ଥା ଦେଖି ଚାରିଜଣ ଲୋକ କହିଲେ, "ଭଉଣୀ, ତମକୁ ଦେଖିଲେ ଲାଗୁଛି ତମେ କୋଉ ଭଲ ଫ୍ୟାମିଲିର। ତମକୁ ଏମିତି କାମ ସଖଉନି। ଭଉଣୀ, ତମେ ଏ କାମ କରନି। ତମେ ଆମ ଘରକୁ ଚାଲ।" ଏବଂ ସେମାନେ ତାଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ଏବଂ ଖାଦ୍ୟ ବନେଇବା ସେମାନଙ୍କୁ ଆସେ ନାହିଁ। ସେମାନେ ଅନାଥ ଥିଲେ। ସେମାନଙ୍କୁ ଯାହା ମିଳୁଥିଲା ଖାଇ ଦେଉଥିଲେ। ଏହା ଦେଖି ସ୍ତ୍ରୀ ଜଣକ ବହୁତ କଣ କଣ ଭାବି ନେଲେ ଏବଂ ସେ କହିଲେ, "ଭାଇମାନେ, ତମେ କାଲି 8 ମୁଠା ଶସ୍ୟ ନେଇକି ଆସ।" ସେମାନେ 8 ମୁଠା ଶସ୍ୟ ଆଣିଲେ ଏବଂ ତାଙ୍କୁ ଦେଇଥିଲେ। ସେ ଭଗବାନଙ୍କ ନାଁ ନେଇକି ବହୁତ ସୁନ୍ଦର ଭାବରେ ରୋଷେଇ କରିକି ପରସି ଦେଇଥିଲେ। ପ୍ରଥମେ ଭଗବାନ ବିଷ୍ଣୁଙ୍କ ଭୋଗ ଲଗେଇ ତାପରେ ସମସ୍ତଙ୍କୁ ଖାଇବା ପାଇଁ ପରସି ଦେଲେ ଏବଂ ସେହି ଚାରି ଭାଇ ଭୋଜନ ଖାଇସାରିକି କହିଲେ, "ଭଉଣୀ, ଏମିତି ସ୍ୱାଦିଷ୍ଟ ଖାଦ୍ୟ ଆମେ କେବେ ବି ଖାଇନୁ।" ଏହା ଶୁଣି ସେଇ ସ୍ତ୍ରୀ ଲୋକଟି କହିଲା, "ଭଗବାନ ଭୋଗ ନିର୍ଦ୍ଦିଷ୍ଟ ସ୍ୱାଦିଷ୍ଟ ଲାଗିବ।" ଏବଂ ତାପରେ ଚାରି ଭାଇ ନିଜ ଭଉଣୀ ଭଳିଆ ରୀନାର ସେବା କଲେ। ଯେବେଠାରୁ ଶ୍ୟାମ ତା ରୀନାକୁ ତା ଘରୁ ବାହାର କରିଛି, ସେବେଠାରୁ ତାର ଖରାପ ସମୟ ଆସିଯାଇଥିଲା। ଏହାପରେ ଗାଁ ଲୋକମାନେ କହିଲେ ଯେ ତମ ଘରର ଲକ୍ଷ୍ମୀ ଥିଲା ସେ ଏବଂ ସେ ଚାଲି ଯାଇଛି ଯେବେଠାରୁ ତମର ଖରାପ ସମୟ ଚାଲି ଆସିଛି। ଏହା ଶୁଣି ସେ ବହୁତ ପଶ୍ଚାତାପ କଲା। ଦିନକର କଥା, ସେ ତା ସ୍ତ୍ରୀକୁ ଖୋଜିବାକୁ ବାହାରି ପଡ଼ିଥିଲା ଏବଂ ସେହି ରାସ୍ତା ଦେଇ ପହଞ୍ଚିଥିଲା ସେଇ ଜଙ୍ଗଲରେ ଏବଂ ଯୋଉଠାରେ ସେଇ ଚାରିଜଣ ଭାଇ ମାଟି ଖୋଳୁଥିଲେ। ଏବଂ ଶେଷରେ ସେ ଭାବିଲା, ଏମାନଙ୍କୁ ହିଁ କହିଦିଏ, କିଛି କାମ ଦେବେ ଯଦି ମୋତେ। ସେ ପାଖକୁ ଯାଇ କହିଲା, "ଭାଇମାନେ, ମୋତେ କିଛି କାମ ମିଳିବ?" ତାର ଏହି କଥା ଶୁଣି ସେମାନଙ୍କ ମନରେ ଟିକେ ଦୟା ଆସିଲା ଏବଂ ସେମାନେ କାମ ଦେଇ ଦେଇଥିଲେ। ସେ ପ୍ରତିଦିନ କାମ କରିବାକୁ ଲାଗିଲା ଏବଂ ମାଟି ଖୋଳି ଖୋଳି ହାତରେ ବଡ଼ ବଡ଼ ଫଟକା ହୋଇଯାଇଥିଲା। ମୁଣ୍ଡରେ ଚୁଟି ମଧ୍ୟ ଉପୁଡ଼ିବାରେ ଲାଗିଲା ଏବଂ ଏପରି ଅବସ୍ଥା ଦେଖି ସେମାନେ ତାକୁ ତାଙ୍କ ଘରକୁ ନେଇ ଯାଇଥିଲେ। ପ୍ରତିଦିନ ଭଳି ସେଦିନ ମଧ୍ୟ ରୀନା ମୁହଁରେ ଓଢ଼ଣା ଦେଇଥିଲେ ଏବଂ ତା ସ୍ୱାମୀଙ୍କୁ ଦେଖିପାରି ନଥିଲେ। ସମସ୍ତଙ୍କ ପାଇଁ ରୋଷେଇ କରିଥିଲେ। ରୋଷେଇ କରି ସାରିବା ପରେ ପ୍ରତ୍ୟେକ ଦିନ ପରି ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇ ଦେଇ ଚାରି ଭାଇଙ୍କୁ ଭୋଜନ ପରସି ଦେଇଥିଲେ। ତାପରେ ଯେମିତି ତା ସ୍ୱାମୀକୁ ଭୋଜନ ପରସିବାକୁ ଯାଉଥିଲେ, ଭଗବାନ ବିଷ୍ଣୁ ତାଙ୍କ ହାତ ଧରି ଦେଇଥିଲେ। ଏହା ଦେଖି ସ୍ତ୍ରୀ ଜଣକ ବହୁତ ହଇରାଣ ହୋଇଗଲେ ଏବଂ ଚାରି ଭାଇ କହିଲେ, "ଭୋଜନ କଣ ପାଇଁ ଦଉନ?" ଏହା ଶୁଣି କହିଲେ, "ମୁଁ କିଛି କରୁନି, ମୋ ହାତ ତ ଭଗବାନ ବିଷ୍ଣୁ ଧରିଛନ୍ତି।" ଏହା ଶୁଣି ଭାଇମାନେ ସେତେବେଳେ କହି ଉଠିଲେ, "ଆମକୁ ବି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରାଅ ଭଉଣୀ।" ତାଙ୍କର ପ୍ରାର୍ଥନା ପରେ ଭଗବାନ ବିଷ୍ଣୁଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରକଟ ହୋଇଥିଲେ। ସମସ୍ତେ ଭଗବାନଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ସ୍ତ୍ରୀ ଲୋକ ଜଣକ ମୁହଁରୁ ଓଢ଼ଣା କାଢ଼ିଲେ ଏବଂ ଏହା ସ୍ୱାମୀ ଦେଖି ଆଚମ୍ବିତ ହୋଇଗଲେ ଏବଂ କହିଲେ, "ମୋତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଭଗବାନଙ୍କ ଉପରେ ଭରସା କରିବାର ଥିଲା ଏବଂ ପ୍ରତ୍ୟେକ ଦିନ ପୂଜା ମଧ୍ୟ କରିବାର ଥିଲା।" ଏବଂ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଲେ। ତାପରେ ରୀନାକୁ ଘରକୁ ଚାଲ ବୋଲି କହିଥିଲେ। ଚାରି ଭାଇମାନେ ଭଉଣୀକୁ ବହୁତ ଧନ ଦେଇକି ବିଦାୟ କଲେ। କିଛି ସମୟ ପରେ ରୀମା ଓ ଶ୍ୟାମ ଘରେ ପହଞ୍ଚିଥିଲେ। ତାପରେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ଦୁଇ ଜଣ ମିଶି ପୂଜା କରିଥିଲେ ଏବଂ ତାଙ୍କ ଘର ଆଉ ଥରେ ଧନରତ୍ନରେ ପରିପୂର୍ଣ୍ଣ ହୋଇଗଲା। ତାଙ୍କ ଫ୍ୟାମିଲି ବହୁତ ଖୁସି, ହସ ଖୁସିରେ ରହିଲେ। କାରଣ କ'ଣ? ଭଗବାନ ଉପରେ ବିଶ୍ୱାସ ରଖିଥିଲେ ବୋଲି ତାଙ୍କ ଫ୍ୟାମିଲି ହସ ଖୁସିରେ ରହିଲା। ତେଣୁ ଭଗବାନଙ୍କୁ କେବେ ନିନ୍ଦା କରିବେନି। ଯଦି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏମିତି ଭିଡ଼ିଓ ମୁଁ ଆଗକୁ ନେଇ ଆସୁଅଛି।